ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନିପର୍ସ ରଖନ୍ତୁ ନାହିଁ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଏହି 4 ରାତ୍ରିକୁ ମହାରାତ୍ରି କୁହାଯାଇଥାଏ। ଏହି 4 ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ଏହି 4 ଦିନରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ସନ୍ଧ୍ୟା ସମୟରେ 4ଟି କଥା କରିବେ ନାହିଁ: ଖାଇବା, ଶୋଇବା, ମ୍ୟୁଥୁନ ଏବଂ ପଢ଼ିବା।